ତ ହାଇ ସ୍କୁଲ ସ୍କୁଲ ମାନେ ମୁଁ ଦୀପକ ସାର କହୁଛି ମୁଁ କହିଲେ ଦୀପକ ବା ଏମିସନ ଅଛନ୍ତି ଅଫକୋର୍ସ ଆଜି ଲବାର୍ର ଟପିକ ନେଇ କଥା ହେବା ଆଉ ଲବାର୍ର ମେନ୍ ଯେଉଁ ଟପିକ ହେଉଛି ଆଇ ଇନଫେକ୍ସନ ସେଇ ଟପିକ ରେ ଆଜି କଥା ହେବା ଆଇ ଇନଫେକ୍ସନ କେମିତି ହୋଇଥାଏ ଆଉ ଆଇ ଇନଫେକ୍ସନର ଟ୍ରିଟମେଣ୍ଟ କ'ଣ ସେଇ ଟପିକ ରେ କଥା ହେବା ଲବାର୍ର ଲବାର୍ ଗୋଟେ ସେନ୍ସିଟିଭ ବାଳ ହୋଇଥାଏ ଆଉ ତାର ମେନ୍ ଯେଉଁ ହେଉଛି ସେଟା ହେଉଛି ଆଇ ଇନଫେକ୍ସନ ଦେଖନ୍ତୁ ଯେମିତି ବଡିର ଲୁଣ ମଶନ ହେଇଗଲା ଫିଙ୍ଗି ଥଣ୍ଡା ଲାଗିବା ତ ସେମିତି ଲବାର ସେମିତି କ'ଣ କହିଲା ଆଇ ଇନଫେକ୍ସନ ସେଇଟା ହିଁ ହେଇଥାଏ ମେନ୍ ପ୍ରୋବ୍ଲେମ ଆଇ ଇନଫେକ୍ସନ ଆଉ କଫ୍ ଏଇ ଦୁଇଟା ହିଁ ମେନ୍ ପ୍ରୋବ୍ଲେମ ହୋଇଥାଏ ତ ତାର ଟ୍ରିଟମେଣ୍ଟ କେମିତି କ'ଣ କହିବେ ଆଇ ଇନଫେକ୍ସନ ଉପରେ ଯଦି କଥା ହେବା ତା ଟ୍ରିଟମେଣ୍ଟ କେମିତି କ'ଣ କରିବେ ତ ସେଇ ବିଷୟରେ ଯଦି କହିବି ମୁଁ ନଥିଙ୍ଗ ଦେଖନ୍ତୁ ଲବାର ଗୋଟେ ବହୁତ ସେନ୍ସିଟିଭ ବାର୍ ମାନେ ଯେତେବେଳେ ଋତୁ ଚେଞ୍ଜ ହେବ ତ ସେତେବେଳେ ବି ଆପଣଙ୍କର ଆଇ ଇନଫେକ୍ସନ ହେବ ଆଉ ପ୍ଲକ୍ସ ହେବ ଯେତେବେଳେ ଆପଣ ଗୋଟେ ଜାଗାରୁ ଅଲଗା ଜାଗାକୁ କ୍ୟାରି କରିକି ନେବେ ବା ବାଇକ୍ କରିକି ନେବେ ସେତେବେଳେ ବି ଆଇ ଇନଫେକ୍ସନ ହେବାର ବି ବହୁତ ସମ୍ଭାବନା ଥାଏ ଦେଖନ୍ତୁ ଦେଖନ୍ତୁ ଆଇ ଇନଫେକ୍ସନ କାହିଁକି ଥାଏ ପ୍ରଥମେ ଦେଖନ୍ତୁ ଆମେ ଆମ ଘରେ ଲବାର ଅଛି ବା ଆମେ କେଉଁଠୁ ଲବାର ତ ସେମିତି ରିଜିନ୍ ଥାଏ କଟୁଆ ରିଜିନ୍ ଥାଏ ଆଇ ଇନଫେକ୍ସନ କାହିଁକି ହୋଇଥାଏ ଦେଖନ୍ତୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବାହାରେ କିଣିକି ଆଣିଲେ ତ ଯଦି ସେ ଜାଗାରେ ଜଣଙ୍କ ଫାର୍ମରୁ ବା ଦୋକାନରୁ ହଉ ଯେଉଁଠୁ ବାହାରେ କିଣିକି ଆଣିଲେ ସେ ଜାଗାରେ ଯଦି କୌଣସି ବାର୍ରେ ଯଦି ଆଇ ଇନଫେକ୍ସନ ଅଛି ଆଉ ପକ୍ସ ଅଛି ତ ଆପଣ ଆସିକି ଆପଣଙ୍କ ଫାର୍ମ ଛାଡ଼ିଲେ ଲବାରକୁ ଆଣିକି ତ ସେଥିପାଇଁ ବି ଗୋଟେ କାରଣ ଯୋଗୁଁ ଆଇ ଇନଫେକ୍ସନ ହୋଇଥାଏ ସେଇଟା ହେଉଛି ଭାଇରାଲ ଡିଜିଜ୍ଟା ମାନେ ଗୋଟେ ବାର୍ରୁ ଅଲଗା ବାର୍କୁ ସାଙ୍ଗେ ସାଙ୍ଗେ ବ୍ୟାପିଯିବ ଏଇଟା ଭାଇରାଲ ଡିଜିଜ୍ ଦେଖନ୍ତୁ ସାର୍ ଆପଣ କ'ଣ କରିବେ ସବୁବେଳେ ଯେତେବେଳେ ବାହାରକୁ ଯାଉଛନ୍ତି ସବୁବେଳେ ବାହାରୁ ଧର ବୁଲିକି ଆଇଲେ ଆପଣ ଆସିକି ସେଟା ଆପଣ ବାର୍ ଫାର୍ମ ପଶିଗଲେ କ'ଣ ବଜେଟ୍ ଜାଭା ଫିଙ୍ଗ ପାଇଁ ତ ଠିକ୍ ଅଛି ଲବାର ଯେଉଁମାନେ ଲବାର କ'ଣ ଯେଉଁମାନେ ସେତେବେଳେ ଅଛି ସେମାନେ ଏଇଭଳିଆ ଭୁଲ କରନ୍ତିନି କାରଣ ଦେଖନ୍ତୁ ଆମେ ବାହାରକୁ ଗଲେ ବାହାରେ ବହୁତ ଜାଗାରେ ବୁଲିଲେ କିମ୍ବା ଅନ୍ୟ କେଉଁ ବାର୍ ଫାର୍ମକୁ ଗଲେ ବୁଲିଲେ ସେଠୁ ଆସିଲା ପରେ କ'ଣ ହେବ ନା ଆମ ଦେହରେ ବା ସାର୍ଟରେ କିଛି ବ୍ୟାକ୍ଟେରିଆ ପଶିକି ରହିଥାନ୍ତି ଆମେ ଆସିଲେ ସିଧା ଆମର ଯେଉଁ ଚଢ଼େଇକି ଅଛି ତାକୁ ସିଧା ଟଚ୍ କଲେ କ'ଣ ହେବ ନା ଯେଉଁ ଭାଇରସ୍ ଆସିଲେ ସେଟା ଡାଇରେକ୍ଟ ଲବାର ଥ୍ରୁ ଗଲେ ଲବାର ଥ୍ରୁ ଯାଇକି ନା କ'ଣ ହେଲା ନା ଅଟୋମେଟିକାଲି ଆଇ ଇନଫେକ୍ସନ ପକ୍ସ ଏଗୁଡ଼ା ଅଟୋମେଟିକାଲି ହେବ ତ ଆପଣ ସେମିତି କେତେବେଳେ କରନ୍ତୁନି ଆଉ କ'ଣ କରିବେ ନା ଗୋଟେ ଯେତେବେଳେ ଆପଣଙ୍କ ଲବାର ଘର ଅଛନ୍ତି ଆପଣ ଅଲଗା ଗୋଟେ ଜାଗାରୁ ଲବାର କିଣିକି ଆଣୁଛନ୍ତି ତ ଡାଇରେକ୍ଟ ଆଣିକି ଆପଣଙ୍କ କଲୋନୀ ବା କେଜେ ତାକୁ ଛାଡ଼ନ୍ତୁନି ନା ଗୋଟେ ଏକ୍ସଟ୍ରା ଜାଗାରେ ରଖନ୍ତୁ ସେପାରେଟ୍ କେଜ୍ କରିକି ଦଶଦିନ ବାର ଦିନ ତାକୁ ଏମିତି ଆପଣଙ୍କର ଯାହା କ୍ୟାଲସିୟମ ଭିଟାମିନ୍ ଅଛି ସେଟାକୁ ୟୁଜ୍ କରିସାରିଲା ପରେ ଆପଣ ନେଇକି ଆପଣଙ୍କର ବ୍ରିଦିଂ ପେୟାର ଅଛି ସେଥିରେ ହିଁ ଛାଡ଼ନ୍ତୁ ବା ବ୍ରିଦିଂ ପେଜ୍ ଅଛି ବା ବ୍ରିଦିଂ କଲୋନୀ ଅଛି ଆପଣ ସେଥିରେ ତାକୁ ଡାଇରେକ୍ଟ ଛାଡ଼ିପାରିବେ ଡାଇରେକ୍ଟ ଆଣି ଛାଡ଼ିବେନି ଆପଣ ଦଶ ବାର ଦିନ ରଖିଲା ପରେ ତାକୁ ସେଥିରୁ ନେଇକି ଡାଇରେକ୍ଟ ଛାଡ଼ିପାରିବେ ଏଇଟା ଗୋଟେ ଭାଇରାଲ ଡିଜିଜ୍ଟା ଧରନ୍ତୁ ଆପଣଙ୍କର ଆପଣଙ୍କର ଫାର୍ମକୁ ଯେଉଁ ବୁଲିବାକୁ ଆସିଲା ଦେଖନ୍ତୁ ସିଏ ତ ଅଲଗା ଜାଗାରୁ ଆସିଥିବେ ଆପଣ କ'ଣ କରିବେ ଆପଣଙ୍କ ଫାର୍ମରେ ଡାଇରେକ୍ଟ ପଶିଲେ ତ ତାଙ୍କ ଦେହରେ ଯେଉଁ ବ୍ୟାକ୍ଟେରିଆ ବା ଯେଉଁ ଭାଇରସ୍ ଆସିବେ ଆପଣଙ୍କ କ୍ଲାଡ୍ ବା କେଜ୍ ଛୁଇଁବା ପରେ କ'ଣ ହେବ ନା ସେ ଭାଇରସ୍ ଅଟୋମେଟିକାଲି ଆପଣଙ୍କ ଚଢ଼େଇ ଦେହକୁ ପଳାନ୍ତି ଯାହାଫଳରେ କ'ଣ ହେବ ନା ଆଇ ଇନଫେକ୍ସନ ସୃଷ୍ଟି ହେବାର ବହୁତ ସମ୍ଭାବନା ଥାଏ ଇନଫେକ୍ସନ ଟ୍ରିଟମେଣ୍ଟ କ'ଣ କରିବା ଆଇ ଇନଫେକ୍ସନ ହେଲେ ତାର କେୟାର କେମିତି ନେବେ ବାର ତ ସେ ବିଷୟରେ ଆଜି ତାପରେ ଜାଣିବା ସବୁଥିପାଇଁ ସବୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣ କେତେବେଳେ ବି ସିଧାସଳଖ ଆସିକି ଆପଣ ଚଢ଼େଇକି ଛୁଅନ୍ତୁନି ମାନେ ବାହାରୁ ବୁଲିକି ଆଇଲେ କିମ୍ବା ଅନ୍ୟ କେଉଁ ଫାର୍ମକୁ ଯାଇକି ଆସିଲେ ବୁଲିକି ଆପଣ ଆସିଲେ ଆପଣଙ୍କ ଘରେ ଆସିକି ସିଧା ଆପଣଙ୍କ ଚଢ଼େଇକି ଡାଇରେକ୍ଟ ଛୁଅନ୍ତୁନି କାରଣ ମୁଁ ସ୍ପେଶିଆଲି ଫ୍ରେଣ୍ଡ ଲବାର ଉପରେ କଥା କହୁଛି କାରଣ ଡାଇରେକ୍ଟ ଛୁଇଁବା ଦ୍ୱାରା କ'ଣ ହେବ ନା ଆପଣ ଯେଉଁ ଭାଇରସ୍ ଅଛି ସେ ଆସିକି ଆପଣଙ୍କ କେଜ୍ ବା ଚଢ଼େଇ ଛୁଇଁଲା ପରେ ସେଟା ସବୁଆଡ଼େ ସ୍ପ୍ରେଡ୍ କରିଦେବ ଆପଣ ଡାଇରେକ୍ଟ ଛୁଇଁବେନି ଏଇ ଯୋଉ ଆଇ ଇନଫେକ୍ସନ ହେବାର ବା ପକ୍ସ ହେବାର ମୁଖ୍ୟ କାରଣ ପାଇଁ ହେଉଛନ୍ତି ଆମେ କାରଣ ଆମେ ଗଲେ ବିଭିନ୍ନ ଜାଗାରୁ ବୁଲିକି ଆସିଲେ ଆମ ଚଢ଼େଇ ଭିତରେ ଯେଉଁ ଜୀବାଣୁ ବାହାରୁ ବା ଭାଇରସ୍ ଆଣିଲେ ଆମ ଚଢ଼େଇ ପାଖରେ ଛାଡ଼ିଲେ ଏହାର ମୁଖ୍ୟ କାରଣ ଇନଡାଇରେକ୍ଟଲି କହିବାକୁ ଗଲେ ଆମେ ଆଉ ବି ଏମିତି ବି ଅଲଗା କାରଣରେ ବି ଆଇ ଇନଫେକ୍ସନ ହୋଇଥାଏ ଯେପରି ଋତୁ ଚେଞ୍ଜ ହେବ ହଠାତ୍ ଖରା ଆସିବ ବର୍ଷା ଆସିବ କିମ୍ବା ଶୀତ ସିଜିନ୍ ହଠାତ୍ ଆସିବ ମାନେ ଗୋଟେ ସିଜିନ୍ର ଗୋଟେ ଋତୁର ଆରମ୍ଭରେ ହେବ ଗୋଟେ ଋତୁର ସରିବାରେ ବି ଫ୍ରେଣ୍ଡସ୍ ଏଇ ଆଇ ଇନଫେକ୍ସନ ହୋଇଥାଏ ଦେଖନ୍ତୁ ଏବେ ତ ବର୍ଷା ସିଜିନ୍ ଯାଇକି ଶୀତ ସିଜିନ୍ ଆସିବ ଫ୍ରେଣ୍ଡ ଶୀତ ସିଜିନ୍ରେ ଆଇ ଇନଫେକ୍ସନ ହେବ ମେନ୍ ଯେଉଁ ଆଇ ଇନଫେକ୍ସନ ହେବ ଲବାରଙ୍କର ସେ ହେଉଛି ମାର୍ଚ୍ଚରୁ ଏପ୍ରିଲ ମାସରେ ଅଧିକ ହୋଇଥାଏ ଖରା ସିଜିନ୍ରେ ଟିକେ ଅଧିକ ଆଇ ଇନଫେକ୍ସନ ହୋଇଥାଏ ଫ୍ରେଣ୍ଡସ୍ ଆଇ ଇନଫେକ୍ସନ ହେଉଛି ବୋଲି ଆପଣ ଚଢ଼େଇ କେମିତି ଜାଣିବେ ନା ଆପଣଙ୍କ ଚଢ଼େଇ ଅଛି ଲବାର ଯେଉଁ ଅଛି ସ୍ପେଶାଲ ସେ ଗୋଟେ ଜାଗାରେ ଲଟକିକି ରହୁଥିବ ଆପଣ ଜାଲିରେ ଆଉ ତ ଆଖିଟାକୁ ବନ୍ଦ କରି ରହୁଥିବ ଆଖିରୁ ପାଣି ବୋହୁଥିବ ତ ଏଇଭଳିଆ ଯଦି ଆପଣ ଲକ୍ଷଣ ଦେଖିବେ ତାହେଲେ ଜାଣିବେ ଯେ ଆପଣଙ୍କ ଚଢ଼େଇର ଆଇ ଇନଫେକ୍ସନ ହୋଇଛି ବୋଲି ଫ୍ରେଣ୍ଡସ୍ ୟାର ଟ୍ରିଟମେଣ୍ଟଟା ଫାଷ୍ଟରୁ କଲେ ଚଢ଼େଇଟା ବଞ୍ଚିବାର ସମ୍ଭାବନା ଅଛି ଆଉ ଆପଣ ଯଦି ଲାଷ୍ଟକୁ କରିବେ ଫ୍ରେଣ୍ଡସ୍ ଚଢ଼େଇ ତ ବଞ୍ଚିବନି କିନ୍ତୁ କିଛି ନା କିଛି କ୍ଷେତ୍ରରେ ବଞ୍ଚିଯାଇଥାଏ କିନ୍ତୁ ଫ୍ରେଣ୍ଡସ୍ ବଞ୍ଚିବାର ସମ୍ଭାବନା ଏତେ ନଥାଏ ତ ଫ୍ରେଣ୍ଡସ୍ ମୁଁ ଆଶା କରୁଛି ଆପଣ ସବୁବେଳେ ଫାଷ୍ଟରୁ ହିଁ ଟ୍ରିଟମେଣ୍ଟ କରିବେ ଚଢ଼େଇ ଯେଉଁ ଆଇ ଇନଫେକ୍ସନ ଟ୍ରିଟମେଣ୍ଟ କେମିତି କ'ଣ କରିବେ ଆଉ କେମିତି କେୟାର ନେବେ ତାହେଲେ ମୁଁ କେଉଁ କେଉଁ ମେଡିସିନ୍ ୟୁଜ୍ କରୁଛି ଫ୍ରେଣ୍ଡସ୍ ଇଏ ଦେଖୁଥିବେ ଚାରିଟା ମେଡିସିନ୍ ଅଛି ସବୁତକ ଆଇ ଡ୍ରପ୍ ଦେଖୁଥିବେ ଏଇ ଚାରିଟା ମେଡିସିନ୍ ହିଁ ଆଇ ଡ୍ରପ୍ ଆପଣଙ୍କୁ କେଉଁଟା କ'ଣ ୟୁଜ୍ କରିବାକୁ ହେବ ମୁଁ ସେଇଟା ଆପଣଙ୍କୁ କହିବି
ଫ୍ରେଣ୍ଡସ୍ ଏମିତି କିଛି ଭାବନ୍ତିନି ମୁଁ ଯଦି କମ୍ପାନୀର କମ୍ପାନୀ ପ୍ରମୋଟ୍ କରୁଛି ବୋଲି ଆପଣଙ୍କୁ ଯୋଉଟା ବି ଠିକ୍ ଲାଗିବ ଆପଣ ସେଇଟା କରନ୍ତୁ। ମୁଁ ସ୍ପେଶିଆଲି ଚାରଟା ୟୁଜ୍ କରୁଛି, ଚାରଟା ମେଡିସିନ୍ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍ ତାହେଲେ ରଖୁଛି ଆପଣଙ୍କୁ କାହା କେମିତି କାହାର କାମ ଦେଖୁଥିବେ ଡେଭିଲିଟି ଏଇଟା ଫ୍ରେଣ୍ଡସ୍ ଗୋଟେ ଆଇଡର ଏଇଟାକୁ ଆପଣ ୟୁଜ୍ କରିଦେବେ ଡେଭିଲିଟି ଆଣିକି। ତାପରେ ରହିଲା ସିପ୍ଲେକ୍ସଟି
তো फ्रेंड्स আশা করি ভিডিওটি ভালো লাগিছে ভিডিওটি ফিডব্যাক মিলতো না তো फ्रेंड्स যদি ভালো লাগে ভিডিওটিকে লাইক করিবে আর চ্যানেলে যদি নতুন আছেন তাহলে চ্যানেল সাবস্ক্রাইব করিবে আর একটু কমেন্টও করন্তু কমেন্ট কলা পরে সাবস্ক্রাইব বলা পাখরে দেখবে বেল আইকন আসবে আর বেল আইকন আসলে পরে আপনারা দবাইরো কাম যদি নেক্সট টাইম নতুন ভিডিও আপলোড করবে আপনার মোবাইল বা কম্পিউটারে আপন মো নোটিফিকেশন পৌঁছে তো फ्रेंड्स রাওজি পুনরায় ফোন নোট করতে বাই বাই फ्रेंड्स সাবস্ক্রাইব করে কমেন্ট করে বলবেন फ्रेंड्स বাই বাই।